ସତରେ ଛୋଟ ଛୁଆମାନେ କେତେ ଯେ ଇନୋସେଣ୍ଟ ସେଇଟା ଦେଖିଲେ ଜଣାଯାଏ। ତ ସେମାନଙ୍କ ମନରେ କିଛି ଛନ୍ଦ କପଟ ନଥାଏ। ତ ଏଇଟା ଗୋଟେ ମୋର ଛୋଟ ଗୋଟେ କୁନି ଭିଡ଼ିଓ। ମୋର ବେବି ଆଉ ଗୋଟେ ବେବି ସହିତ ଖେଳୁଛି। ଛୋଟ ସେ ତାଠୁ, କିନ୍ତୁ ସେ ତା ଥ୍ରୁରୁ ନେଇକି ତାକୁ ଗେଲ କରୁଛି, ତାକୁ ଆଦରୁଛି। ତ ତାକୁ ମାରୁନି, ସେଇଟା ବଡ଼ କଥା। କାହିଁକିନା ମୋ ବେବି ବହୁତ ଦୁଷ୍ଟ, ତାକୁ ନ ମାରିକି ତାକୁ ଗେଲ କରୁଛି, ତା ସହିତ ଖେଳୁଛି। ଏଇଟା ବହୁତ ହି ଖୁସିର କଥା। ସୋ ଗୁଡ଼୍ ମର୍ଣ୍ଣିଂ ଅଲ୍ ଅଫ୍ ୟୁ। ଛୋଟ ଛୁଆଙ୍କୁ ନେଇକି ମୁଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ସେ ଡାଇରେକ୍ଟ ଆସିଯାଇଛି ଲଞ୍ଚକୁ। ଆଜି ମୋର ଲଞ୍ଚ ଏଇଟା ଥିଲା, ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ଲଲିପପ୍ ଆଉ ରାଇତା। ଏଇଟାକୁ ନେଇକି ମୁଁ ଆଜି କଣ୍ଟିନ୍ୟୁ କରୁଛି ଆଜିର ଭିଡ଼ିଓ। ହାଏ ଫ୍ଲାଇଂ କିସ୍ ନା ଏମିତି କରିଦ ଫ୍ଲାଇଂ କିସ୍। ଆରେ ভালো করে দাও। ହଁ ହଁ ବୋଲ କ ବାବା মিছ ইউ লাভ ইউ। না না ভালো করে বলো। তো ଦେଖୁଛନ୍ତି ମୋ ଝିଅ କଥା ହେଉଥିଲା ଏବେ ତା ବାବାଙ୍କ ସହିତ ଭିଡ଼ିଓ କଲେ। ସୋ ସେଇଟା ରିପିଟ୍ କରି ଚାଲିଛି। ଆଉ ସକାଳୁ ବଦମାସି ତାର କମୁନି, ତ ବଦମାସି ତ ବଢ଼ି ବଢ଼ି ଚାଲିଛି। କ୍ୟାମେରା ସାମ୍ନାରେ ବଦମାସିଟା ଏତେ ଚୁପ୍ ହେଇକି ଦେଖାଯାଉନି। ଯେତେବେଳେ ମୁଁ ଲୁଚିକି କ୍ୟାମେରା ପଛରେ ମାନେ ସେ କ'ଣ କରୁଛି ସବୁ ମୁଁ ଲୁଚିକି ତାର ସ୍କ୍ରିନ୍ ଗୁଡ଼ାକ ସବୁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି କି ପ୍ରକାର ବଦମାସି ସେ କରୁଛି। ଏବେ ଗୋଟେ କାମ, ନୂଆ କାମ ତାର ହେଉଛି ଘର ପୋଛା କାମ। ସେ ଷ୍ଟିକ୍ଟାକୁ ଧରିକି ସେ ମାନେ ମପ୍ ବାଡ଼ିଟାକୁ ଧରିକି, ମପ୍ ଷ୍ଟିକ୍ଟା ଧରିକି ସେ ଖାଲି ଘର ସାରା ପୋଛି ଚାଲିଛି। ସେ ମାନେ ଶୁଖା ହଉ କି ମାନେ ଓଦା ହଉ। ତ କୁଟୁ ଭଲ তুমি অবধি রে, তুমি বলো ক আই লাভ ইউ অল। হ্যাঁ নাই, আই লাভ ইউ অল। ভেরি গুড। হ্যাঁ বেবি না, এখানে বেবি কোথায়? দেখো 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 কেତେ ହଉଛି ମୋର ଛୋଟିଆ ଚିଙ୍ଗୁଡ଼ି, ମୋ ଛୋଟିଆ ଚିଙ୍ଗୁଡ଼ି, ମୋ ଟିକେ ଚିଙ୍ଗୁଡ଼ି। ସୋ ଯେମିତି ଦେଖୁଛନ୍ତି ପଢ଼ାପଢ଼ି ଚାଲିଥିଲା, ମୋ ଝିଅ ସାଙ୍ଗରେ ମସ୍ତି ମଜା ଚାଲିଥିଲା। ସେ ତ ପଢ଼ିବାକୁ ଦେଉନି। ଆଉ ସେ ଯେମିତି ଆସିଲା ଡିଷ୍ଟର୍ବ କରିବା ପାଇଁ ମୁଁ ପଳାଇ ଆସିଲି। ମା ଟିକେ ଅର୍ଡ଼ର ଦେଲେ ଯେ ମ୍ୟାଡ଼ାମ୍ ଆପଣ ଯାଆନ୍ତୁ ଟିକେ ମଟର ତରକାରୀ କରନ୍ତୁ। ସୋ ଆମେ ଆସିଗଲୁ। ଆଜି ରାତିର ଆଇଟମ୍ ହେଲା ମଟର ତରକାରୀ। ମୁଁ ଭାବୁଛି ଆଜି ମଟର ତରକାରୀ ମୁଢ଼ି ଦେଇକି ଖାଇବି। ରାତିରେ ଖାଇବିନି, ରୁଟି ଫୁଟି କିଛି ଖାଇବିନି। ସକାଳୁ ଟିକେ ହେଭି ହେଇଯାଇଛି ଲଞ୍ଚ। ସୋ ମୁଢ଼ି ଦେଇକି ଖାଇବି। କାହାକୁ ମୁଢ଼ି ଦେଇକି ମଟର ମାଖା କରିକି ଖାଇବାକୁ, ଲେମ୍ବୁ କଟା ପିଆଜ ମିକ୍ସଚର ଦେଇକି ଖାଇବାକୁ ପସନ୍ଦ, ମୋତେ ଟିକେ କମେଣ୍ଟରେ ଜଲ୍ଦି ଜଣାନ୍ତୁ। ଆମର ଏଇଠି ମଟର ତରକାରୀଟା ରେଡ଼ି ହେଉଛି। ପାଣି ଦେଇକି ଏଇଠି ବସେଇ ଦେଇଛି। ତରକାରୀଟା ହେଉଛି ଜଷ୍ଟ। ତ ଫୁଟିଲା ପରେ ମଟର ତରକାରୀ ଟେଷ୍ଟ କରିବା। ସୋ ଲିଡ୍ ଘୋରେଇ ଦେବା। ଏବେ ହେଉଥାଉ, ମଟର ତରକାରୀଟା ହେଉଥାଉ। ଆମେ ଏବେ ଯିବା ସେପଟ ଘରକୁ, କାରଣ ଗରମରେ ରହି ହେଉନି। ସିଭିଅର୍ ଗରମ ବହୁତ, ଏତେ ଗରମ ହେଉଛି ଯେ କହିବାର କଥା ନାହିଁ। ସୋ ସେଟ୍ କରିଦେଲି ମୁଁ ଏଟାକୁ। ସେଟ୍ କରିଦେଇକି ମଟର ତରକାରୀ ବସେଇଦେଲି। ସେ ଫୁଟିଲା ପରେ ଦେଖିବା। ଚାଲ ଯିବା ସେପଟ ଘରକୁ। ସେପଟ ଘରେ କ'ଣ ହେଉଛି ଦେଖିବା। ଦେଖୁଛନ୍ତି ତ ଝିଅ କେତେ ତାର ଦୁଷ୍ଟାମି କେମିତି ହେଉଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। କଥା ଏବେ ନୂଆ କହୁଛି। ଯିଏ ବୁଝିପାରୁଛନ୍ତି ଭଲ କଥା, ଯିଏ ନ ବୁଝିପାରୁଛନ୍ତି ଆହୁରି ଭଲ କଥା। ସୋ ଆଜି ସବୁ ଏଇଟା ତ ପଚାରିବା ମୂର୍ଖାମି ଯେ ଆପଣ କେଉଁ ସରକାରକୁ ଚୁନିଛନ୍ତି, ନିଜେ ଚୟନ କରିଛନ୍ତି, ସେଇଟା ତ ପଚାରିବା ମୂର୍ଖାମି। ସୋ ସକାଳୁ ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଥିଲି ଯାହାକୁ ଦେବେ ଭଲସେ ଭୋଟ୍ ଦିଅନ୍ତୁ, ଆଉ ଭାବିଚିନ୍ତି ଭୋଟ୍ ଦିଅନ୍ତୁ। କାରଣ ଆଗାମୀ 5 ବର୍ଷ ପାଇଁ ଆମେ ଭୋଟ୍ ଦେଉଛେ। ଯେମିତି ଆମ କଣ୍ଟ୍ରି ପୁରା ମାନେ ଡେଭଲପଡ୍ ହେଇକି ଯାଉ, ତା'ର ଡେଭଲପମେଣ୍ଟ ବହୁତ ହି ଜଲ୍ଦି, ଯେତେ ଜଲ୍ଦି ହଉ ଅଗ୍ରସର ହେଇ ଚାଲୁ। ଆଉ ସେଇଟା ହିଁ ଆମର ମେନ୍ ମାନେ ମୋଟିଭ୍। ସୋ ସେଇଟା ନେଇକି ଆପଣ ଯାହା ଦେଇଥିବେ ତା ଉପରେ ଡିପେଣ୍ଡ କରୁଛି। ଯାହା ବି ହଉ, କାଲି ବହୁତ ଜାଗାରେ ମାର୍କେଟ ବନ୍ଦ ଅଛି। ଆଜି ତ ମାର୍କେଟ ବନ୍ଦ ଥିଲା କିଛି ଜାଗାରେ ଭୋଟ୍ ପାଇଁ। କାଲି ବି ବହୁତ ଜାଗାରେ ମାର୍କେଟ ବନ୍ଦ ଅଛି। ସୋ ଦେଖିବା କାଲି ସଣ୍ଡେଟା କେଉଁଠି କ'ଣ କେମିତି ହେଉଛି କ'ଣ ନାହିଁ।
ଆପଣ କାଲି ସଣ୍ଡେରେ କ'ଣ କେମିତି ମଜା ମଜଲିସ୍ କରୁଛନ୍ତି ଟିକେ ଜଣାନ୍ତୁ। ସର୍ଟସ୍ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି ମୁଁ, ଆକ୍ଚୁଆଲି ଟିକେ ଟାଇମ୍ ହେଉନି, ଆଉ ଯେତିକି ଟାଇମ୍ ମିଳୁଛି ମୁଁ ଟିକେ ଲେଖାରେ ବିଜି ରହିଯାଉଛି। ସୋ ଟ୍ରାଏ କରୁଛି 2-3 ଦିନ ଭିତରେ ଭଲ ଭିଡ଼ିଓ ଗୋଟେ ସର୍ଟସ୍ ଅପଲୋଡ଼ କରିବା ପାଇଁ। କାଲି ଗୋଟେ ସର୍ଟସ୍ ନିହାତି ଅପଲୋଡ଼ କରିବି। ସୋ ଆପଣ ଲାଗି ରୁହନ୍ତୁ ମୋ ସହିତ, ଆଉ ଚାଲନ୍ତୁ ଯିବା ଆଜି ଶୋଇପଡ଼ିବା। ଆଜି ଆଉ ବେଶୀ କଥାବାର୍ତ୍ତା ନାହିଁ, ଆଉ କାଲି ଦେଖା ହେବା ଆଉ ଗୋଟେ ମର୍ଣ୍ଣିଂରେ କ'ଣ କେମିତି କରୁଛେ। ଟିକେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ମୁଁ ଟ୍ରାଏ କରୁଛି, କିନ୍ତୁ ଯେହେତୁ ଟାଇମ୍ ବହୁତ ମାନେ କମ୍, ମୋ ପାଖରେ ଟାଇମ୍ ମ୍ୟାନେଜମେଣ୍ଟ ଏତେ ହେଇପାରୁନି। ସୋ ମୋର ଲଙ୍ଗ୍ ଭିଡ଼ିଓଟା ସର୍ଟେଷ୍ଟ ହେଇ ଚାଲିଛି ପୁରା। ସୋ 3-4 ମିନିଟ୍ରୁ ଅଧିକ ଭିଡ଼ିଓ ମୁଁ ନେଇପାରୁନି, କାରଣ ଦିନ ଭିତରେ ମୋତେ ଟାଇମ୍ ହିଁ ହେଉନି ଭିଡ଼ିଓ ନେବା ପାଇଁ। ପଢ଼ା ଭିଡ଼ିଓ କ'ଣଟା ନେବି, ମୁଁ ନିଜେ ଯାହା ପଢ଼ୁଛି ସେଇଟା କ'ଣଟା ଭିଡ଼ିଓଟା ଦେଖେଇବି। ସୋ ତାକୁ ଛାଡ଼ିଲା ପରେ ଯେତିକି ଟାଇମ୍ ବାହାରେ ଆସୁଛି, ବେବିକୁ ସମ୍ଭାଳ ଇଏ କର, ତ ସେତେବେଳେ ଫୋନ୍ ଧରିବାଟା ଅସମ୍ଭବ। ସୋ ସେଥିପାଇଁ ହେଇପାରୁନି। ଟିକେ ମ୍ୟାନେଜ୍ କରିଦିଅନ୍ତୁ 7-8 ଦିନ, ତାପରେ ମୁଁ ଲଙ୍ଗ୍ ଭିଡ଼ିଓ ଭଲ ଭିଡ଼ିଓ ନେଇକି ଆସିବି। ସୋ ଦେଖିବା, ଚାଲନ୍ତୁ ଯିବା ଶୋଇବା, ଆଉ ମୋର ପଢ଼ାପଢ଼ି ବି ଅଛି, ତ ତାପରେ କଥା ହେବା। ତ କାଲି ଆଉ ଥରେ କଥା ହେବା, ଆଉ ରାତିରେ ତ ଏବେ କଥାବାର୍ତ୍ତା ହେବାର ନାହିଁ। ସୋ ଯାହା ବି ହଉ ଚାଲନ୍ତୁ ଯିବା ଶୋଇବା। ସେଇ ଯେଉଁ ବ୍ୟାକ୍ଗ୍ରାଉଣ୍ଡ ନଏଜ୍, ସେ ମା ତାକୁ ବଜାଉଥିଲେ, ତ ଯାହା ବି ହଉ ବହୁତ ଲେଟ୍ ହେଲାଣି, ଶୋଇପଡ଼ିବା। କାଲି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଆସି ଆଉ ଥରେ ଜଏନ୍ ନେବା। ତ ଚାଲନ୍ତୁ, ଟାଟା ବାଏ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।